ଜହ୍ନା ଖଇ ଲଡୁ। ଆଗ ଚୁଲି ଲଗେଇ ହାଣ୍ଡିରେ ଲୁଣ ପକେଇ ଗରମ କରିବା। ଏହାପରେ ଜହ୍ନା 200 ଗ୍ରାମ ନେଇ ଖଡ଼ିକାରେ ଭାଜିବା। ଜହ୍ନା ଖଇ ଫୁଟିଲା ପରେ ତାକୁ କାଢ଼ିଦବା। ଏଥର ଖଇକୁ ଭଲ ଭାବରେ ପାଚିଆରେ ଛଡ଼େଇବା। କଡ଼େଇ ଚୁଲିରେ ବସେଇ 200 ଗୁଡ଼ ନେଇ ପାଗ କରିବା। ଏଥର ଜହ୍ନା ଖଇକୁ ଗୁଡ଼ ପାଗରେ ପକେଇ ଏହାକୁ ଭଲ ଭାବରେ ମିଶେଇବା। ମିଶେଇ ସାରିବା ପରେ ହାତରେ ସାମାନ୍ୟ ତେଲ ଲଗାଇ ଲଡୁ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଗଲା ଜହ୍ନା ଖଇ ଲଡୁ।